आपणना स्वागत जनाऊँ मेकिंग अफ गोलमाल लव्र आ गोटे नुआ एपिसोड को वेल आज मेकिंग अफ गोलमाल लव्रे प्रत्येक एपिसोड भाई आज अच्छा दुईज आक्टर स्वागत करी आता गोलमाल लव्र अफस्क्रीन मस्ती विषय में स्वागत जनवि इलू सर को बहुत बहुत स्वागत एंड सहित सौम्य बहुत बहुत स्वागत गोलमाल लव आम समस्त को देखुचे एत गोलमाल समस्ते कन्फ्यूज कैप्टेन अफ द शिप आसते अशोक सर सी भी कौन कहते सी भी निजे बहुत गोलमाल अच्छा ये गोलमाल भितर आप गोलमाल मो प्रबल बेगर गोलमाल अच्छे अच्छा हाँ भारी असुविधा अच्छे मो झी को किए बागी अरे कि जगी कौन मु वकिल बाबू विजय बाबू कहली वकिल बाबू मोरी चाउल मोरी गुआ मोरी उपरे सुहा सुहा गोटा कथा कहीदे मन रखिता पुओ मैने अधिक मद पीले बांति करती झी मैने प्रेम कले बांति करती मो झी जदि तुम पुओ सहित अदिका प्रेम कर बांति कला जाणीता तुम बाप पोदीटा को बांति करपुरी छक बादाम बाड़ी जाए नहीं जीवी ए सब कथा बापा पाखे तुरंत पकई दियो बोले विलंब बोले बहुत प्रॉब्लम हम जान जहा माग टा सुना रूपा गाड़ी घोड़ा सब कदे तेणु बादाम बाड़ी पहुँचा पूर्व अडियंस मानक पर्यटन सिनेमाटी पहुँचे जाओ या ही आम आशा रो सौम्य को पचारक चाहिए सौम्य मुझे भावुची एटा तुम गोटे निहाती सौभाग्य जे सलील दा जो जगह अपूरणीय करके जगहटा सिनेमारे तुम्हें पूरण कर सौभाग्य नु एक्चुअली बहुत बहुत धन्यवाद तरंग सिने प्रोडक्शन मत सुजोगटी दे किंतु दादा मते पर्सनली माने पुओ भलिया देखंती आमे जेहेतु आगुरु गड़बड़ करूथलु पूरा पुओ भली बोधे मु से पुओर भूमिकाटा तांको असुविधा बले की कांध लगिवार जे थान मु से पुओ हे की कांध लगे दीछि आउ मु देखा जो कोन होछि दादा के साथ आपण अनेक थर काम करिछंती अनेक थर देखा आइछंती पर्सनली मध्ये आपण बहुत जड़ित तेणु यही समय रे जो समय रे दादा नहाँ कि समस्त को शुणी पार्टी कौन कह चाहिए सलील दा सलील दा तो मुझे कहबनी सलील मित्र कहबी से सब चैनल नाला दूरदर्शन थिला मेट्रो चैनल थिला अच्छा जन रिलेशन भाई समीर मित्र फॉरेस्ट डिपार्टमेंट चाकर कर रिटायर हो घर पचरे कटक रहा हटात सलील दिन आम घर आसी पहुँचला दादा नमस्कार मुझ सलील कहल हाँ से मुझे दूरदर्शन रे काम करुच्चे सीरीयल फिरीयल सब करुच्ची बापा कौन है मुझे टीवी बाहर को चाहूँ केमती कौन हम बोले हाँ बाहर तुम जो निष्ठा अच्छे कठिन परिश्रम कर निश्चय बाहर किसी असुविधा ना ना मुझे टंका पैसा नहीं कि आबी मुझे क्या दब टा पैसा नब किए टा पैसा दिया ना से सब बाजे कथा छाड़ तुम गोटे काम कर कटकर अन्नपूर्णा थिएटर को जाओ गोटे ब्लू बार क्लब अच्छे से जाओ से सब कलाकार मैंने सहित मिस मिसिकी किसी मंच नाटक कर आदि मंच नाटक करू करू तुम उतरी गल सिनेमा को जीव सीरीयल जीव किसी असुविधा ना सलील से कथा एवं पर्यंत भी मन रखी एवं यही सुटिंग चली सलील एक बाबू को मध्य कहला बाबूसान अशोकपति आम सब बसी था कहे ना मुझे दादा प्रथम जाम दादा एम डेन कले देख बापा मुझ प्रड्यूसर नुह कि डायरेक्टर नुह मुझ सुजोग दे पारिनी तू तो निज गोटे छिड़ा हो कि ये बाटे जा बाट बत मन रखे सलील सलील तापर किसी दिन आम झांजीरी मंगलार भड़ा रही झांजीरी मंगलार प्राय तीन चार बर्ष भड़ा रही देखा हुए व्यवहार अत्यंत भल आभिनय भल सबू सबू भितर भल मनीषे भल मनीषे जहाँ भी हो मैंने सी जो दिन आसवर थी करंजीआर से दिन आम जगतपुर सुटिंग होता कोर्ट सीन चलता तार चार्टा पांचटा पर तार पड़ो आम मान चलता साढ़े एगारटा एगारटा पैंचाश फोन आसला जे मुझ बाहरी गल ना दादा आराम आस एपट फोन गला आराम आस तुम चार्टा पांचटा बेलू पड़ो हटात दुईटा दस बेलू सीतम जो मोबाइल देखे एमती अवस्था कौन
ସେ ତ ଘୋ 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 ସେ ଭଗିଜା ବସନ୍ତ ବ୍ୟାପିଲା ବଢ଼ିଆ ବ୍ୟାପିଗଲା କଥାଟା ଆଉ ଏବେ ଯାହା ବି ହଉ ଭଗବାନ କିଛି କହିହବନି ଆଜି ଆମେ ଏଠି ବସୁ କାଲି କ'ଣ ହବ ସେ ତ ଅଲଗା କଥା କିନ୍ତୁ ସୌମ୍ୟ ତାର ଯେଉଁ ବାକି ଜାଗାରେ ଆସିକିରି ଅଭିନୟ କରିଛି ସୁନ୍ଦର ଅଭିନୟ କରୁଛି ଏଣେ ଭଲ ଆର୍ଟିଷ୍ଟ ତେବେ ସୌମ୍ୟ ସିନେମାରେ ବାବୁଶାନ ଅଛନ୍ତି ତମନ୍ନା ଶ୍ରୀତମ ଦାସ ମନାଶ୍ୱିନୀ ସାର୍ ଅଛନ୍ତି କିଏ ସବୁଠୁ ଅଧିକା ସେଟ୍ ଉପରେ ଗୋଲମାଲ କରୁଥିଲା ସାର୍ କରୁଥିଲେ ସାର୍ କ'ଣ ସାର୍ କୋଉ ମାଧ୍ୟମରେ ଗୋଲମାଲ କରୁଥିଲେ ମୁଁ ବସେଇ ଦିଏନି କାହାକୁ ଦାଦା ବସେଇ ଦିଅନ୍ତି ମୁଁ କାହାକୁ ସୁଟିଂ ତ ଆଉ ନଥାଉ ମୋର ବିଭିନ୍ନ ମାନେ ଆକ୍ଟିଭିଟି କର ଏମିତି ଡାଇଲଗ କହିଲି ଆଚ୍ଛା ସେ ଡାଇଲଗ କହିବା ୟୁନିଟ୍ରେ ଦାଦା ମଙ୍ଗଳା ଟିଫିନ୍ ଖାଇବ ଦଉନା ଦାଦା ଯିବା ଚାଲୁନା ଏଇ ଟାଇପ୍ର କଥା କହିଲି ପାଞ୍ଚ ସାତ ଦିନ ପରେ ଦେଖିଲା ବେଳକୁ ସମସ୍ତେ ଭାଇ ଯିବା ଚାଲୁନା ଖାଇବା ଟୋଟାଲ ୟୁନିଟ୍ ୟୁନିଟ୍ ସାର୍ ବାବୁଶାନ ହଠାତ୍ ଦିନ ଆସି ପହଞ୍ଚି କହିଲେ ଦାଦା ମୁଁ କାଲି ଘରେ ଏମିତି କହିଲି ଯେ ମୋତେ ଖାଇବାକୁ ଦଉନା ଦଉଛି ନା ଶୀଘ୍ର ଦିଅ ଡେରି କାହିଁ କରୁଛ କହିଲା ଆଜି କ'ଣ ଏମିତି କଥା ନା ଇଲି ତୋଠୁ ଶିଖି ଆସିଛି ଡାଇରେକ୍ଟର ଅଶୋକପତି ବି କହିଲେ ଏଇ କଥା ବୋଲି ମହଲା ମଜା ସେ ସବୁ ଟେକି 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 ଡାଇରେକ୍ଟର ବେଜା ନା ଅଶୋକପତିର ଗୋଟେ ସିନ୍ ରଖିଦେଇଛି ସୀତମର ବାବୁର ଗଡ଼ବାଲ କାହିଁକି ଆମେ କହୁନ ଆମେ ଯାଉଛୁ ନଈକୁ ତମେ ଗାତକୁ ପୁରା ସିକ୍ୱେନ୍ସ ପୁରା ସିନ୍ ପୁରା ଏଇଭଳି ମଡୁଲେସନ୍ ଡାଇଲଗ ତାପରେ ଲାଉଡ୍ ଆନ୍ସରିଂଟା ପୁରା ଭଲସେ ବ୍ୟାପିଛି ଆଉ ସିନେମା ହଲ୍ର ବାହାରିଲା ବେଳେ ଅଡିଏନ୍ସ ଆଉ ନକଲୁ ସିନେମା ଭଲ ଲାଗିଲା ଲାଗିଲା ଆଚ୍ଛା ବିଜୟ ସାର୍ଙ୍କୁ ବି ଛାଡ଼ିନୁ ସମସ୍ତେ ସମସ୍ତେ ଇନଭଲ୍ଭ ଆସ ଏଠି ଘୋଗା କର ଏଠି ସୁଟିଂ ଯେତେବେଳେ ପଡ଼ିବ ସିନେମାଟା ରିଲିଜ ହେଲା ପରେ ଆଉ ସର୍ଜିକାଲ ଷ୍ଟ୍ରାଇକ୍ ହବନି ତ କ'ଣ ପାଇଁ ଯେହେତୁ ସିନେମାରେ ଗୀତଟି ହିଁ ରହିଛି ସର୍ଜିକାଲ ଷ୍ଟ୍ରାଇକ୍ ଏତେ ଗୋଟେ ରିସେଣ୍ଟ ଇସ୍ୟୁକୁ ନେଇକି କରାହେଇଛି ଦାଦା କରିଛନ୍ତି ଗୀତଟି ଅଭିଜିତ ଦା ତେଣୁ ଆକ୍ଚୁଆଲି ସିନେମା ରିଲିଜ ହେଲା ପରେ ଆଉ ସର୍ଜିକାଲ ଷ୍ଟ୍ରାଇକ୍ ହବନି ତ ଗୀତ ତ ବାଟରେ ଯିବ ଆମେ ଆମ ବାଟରେ ଯିବ ବଢିଆ ଗୀତଟି କିନ୍ତୁ ହେଇଛି ବହୁତ ସୁନ୍ଦର ସୁନ୍ଦର ଗୀତଟା ସୁନ୍ଦର ମୁଁ ତାଙ୍କୁ କହୁ ମୁଁ ବାବୁଙ୍କୁ କହୁ ଯେ ଯା ଏ ଭାଇ ସେ ଝିଅ ଆସିଲା ଯାହା ସେ ତା ଛାତି ଭିତରେ ପ୍ରେମର ଗୁଳି ଗୁଡ଼ା ତାଉଁ ତାଉଁ କି ମାରିଦିଅ ନା ଭାଇ କ'ଣ କହୁଛ ମୁଁ ବୁଝିପାରୁନି ଆରେ କ'ଣ ବୁଝିପାରୁନ ତା ଛାତି ଭିତରେ ପୁରା ସର୍ଜିକାଲ ଷ୍ଟ୍ରାଇକ୍ କରିଦିଅ ଯାଅ କେତେ ଗୁଳି ଫୁଟାଉଛୁ ଆଖିରେ ମତେ ଶୁଆଇ ଦଉନୁ ରାତିରେ କେତେ ଗୁଳି ଫୁଟାଉଛୁ ଆଖିରେ ମତେ ଶୁଆଇ ଦଉନୁ ରାତିରେ ବର୍ଡର ଡେଇ ଚାଲିଏ ଥରେ କଥା ହେଇଯିବା ଶାନ୍ତିରେ ମମ୍ମି କସମ ମତେ ଯଦି ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍ ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲଗେଇବି ସର୍ଜିକାଲ ଷ୍ଟ୍ରାଇକ୍ ବାବୁଶାନଙ୍କ ପଛରେ ହାତଟି ରହିଛି ତମର ଏ ସର୍ଜିକାଲ ଷ୍ଟ୍ରାଇକ୍ ସର୍ଜିକାଲ ଷ୍ଟ୍ରାଇକ୍ ତାହେଲେ ଅଡିଏନ୍ସ ମାନେ ଆଗ ବାବୁଶାନଙ୍କୁ ଧରିବା ପୂର୍ବରୁ ଆଗ ସୌମ୍ୟଙ୍କୁ ଧରିବାକୁ ପଡିବ ସର୍ଜିକାଲ ଷ୍ଟ୍ରାଇକ୍ ର ଦୋଷୀ ଏଠି ବସିଛନ୍ତି ଆଚ୍ଛା ବାବୁଶାନ ଯେହେତୁ ଜଣେ ବହୁତ ହି ଭଲ ଆକ୍ଟର ଗୋଟେ ବହୁତ ଜେନୁଇନ୍ ଆକ୍ଟର ଆମେ ଯାହାଙ୍କୁ କହେ ଆମ ଇଣ୍ଡଷ୍ଟ୍ରିର ବର୍ନ ଆକ୍ଟର ଅଫକୋର୍ସ ତ ବାବୁଶାନଙ୍କର ଏଇ ଯେଉଁ କ୍ୟାରେକ୍ଟର ରହିଛି ସେ ତ ଏମିତି ବି ଗୋଲମାଲ ରିଅଲ ଲାଇଫ୍ରେ ସେ ସିନେମାରେ ଆଉ ବି ଗୋଲମାଲ କରିଥିବେ ଗୋଟେ ଏମିତି ସିନେମା ଯାଆନ୍ତୁ ହସି ହସି ବେଦମ ହୁଅନ୍ତୁ ମାନେ ସେଇ ସିନେମାରେ ବାବୁଶାନଙ୍କ ସହିତ କାମ କରି କେମିତି ଲାଗିଲା ବହୁତ ଭଲ ଲାଗିଲା ବାବୁଶାନ ଜଣେ ଭର୍ସାଟାଇଲ୍ ଆକ୍ଟର ଆଉ ଅଶୋକ ଭାଇନାଙ୍କର ତାଙ୍କର ଯୋଡ଼ିଟା ଅତି ସୁନ୍ଦର ଅଶୋକ ଭାଇନାଙ୍କ ଭଳିଆ ଡାଇରେକ୍ଟର କେତେ ତାଙ୍କର ଡ୍ରାମାଟା ପୁରା ଭାଇନାଙ୍କର ବହୁତ ବଢ଼ିଆ ଭାଇନାଙ୍କୁ କେବେ ଦେଖିଲେ ଲାଗେନି ଯେ ଭାଇନା ମାନେ କେବେ ମାନେ ପୁରା ମାନେ ଚିଲ୍ ହେଇଥିବ ବୋଲି ମାନେ ଚିଲ୍ ହେଇଥିବ କିନ୍ତୁ ସେ କାହା କିଛି କହନ୍ତିନି ପୁରା ଚୁପଚାପ କିନ୍ତୁ ସିନ୍ ଯେତେବେଳେ ବୁଝେଇବେ କୋଉଠୁ ସେ ସବୁ ମୁଣ୍ଡରେ ସବୁ ଥାଏ ସବୁ ଗୋଟେ ଗୋଟେ ବାହାରେ ସେଇ ଜାଗାରୁ ଆମକୁ କହିବେନି କିନ୍ତୁ ସିଏ ମାଇଣ୍ଡରେ ରଖିଥିବେ ଆଉ ଭାରି ବଢ଼ିଆ ମାନେ ଏକଦମ ମୁଁ ତ ପ୍ରଶାନନ୍ଦ ରାଜୁ ମିଶ୍ର ମହମ୍ମଦ ମହସିନ ହରପଟ୍ଟନାୟକ ସମସ୍ତଙ୍କ ଅଣ୍ଡର କାମ କରି ଅଶୋକପତିଙ୍କ ପାଖରେ ବି କାମ କରିଛି ଏବେ କଲି ଏତେ ଥଣ୍ଡା ମିଜାଜ ଡାଇରେକ୍ଟ ତା ଭିତରେ ବି ତାଙ୍କ ପାଖରେ କମେଡ଼ି ଥାଏ ଗୋଟେ ହଠାତ୍ ୟୁନିଟ୍ରେ ଦିନେ ସେ କାହାଣୀଟା ପୁରା ଆପଣଙ୍କୁ କହିବିନି ଜିଷ୍ଟ ଅଫ୍ ଦି ଷ୍ଟୋରି ହେଉଛି ବିଲେଇ ଜଗିଛି କ'ଣ ବିଲେଇ ଜଗିଛି ମୁଁ କହିବି ବିଲେଇ ଜଗିଛି ସୀତମ ତ ମ୍ୟୁଜିକ୍ ବିଲେଇ ଜଗିଛି ସୀତମ କହିବେ ଲା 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 ଏତିକି ଆଉ ଅଧିକା ମୁଁ ଆପଣଙ୍କୁ କହିବିନି କ'ଣ ବିଲେଇ ଜଗିଛି ସେ ପରେ ଜଣା ପଡ଼ିବ ଏଇଟା ଚାଲିଲା ପାଞ୍ଚ ଦିନ ସାତ ଦିନ ଚାଲିଲା ହଁ ଏଇ କଥା ଆମ କଥା କଥାବାର୍ତ୍ତା ଚାଲିଛି ହଁ ହଁ ଭାଇ ବିଲେଇ ଜଗିଛି ଲା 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 ଗୋଟା
ହସର ମାହୁଲୁଆ ଆଉ କଣ ଆଚ୍ଛା ମସ୍ତି କରି ଯୋଉ ଉଦୁଦିଆ ଖରା ଲେମ୍ବୁ ପାଣି ପିଆ ରାସ୍ତା ସାଇଡ଼ରେ ଗଛ ନାହିଁ ଗୋଡ଼ା ଗୋଡ଼ି ଠୁ ଆରମ୍ଭ କରି ଅମୁକ ଢମୁକ ହଉଛି ତା ଦେହରେ ଏ ହସ ବଜାର ଯଦି ନ ରହିଥାନ୍ତା ଆଉ କିଛି କରି ହେଇନଥାନ୍ତା ମୁଣ୍ଡ ଖରାପ ହେଇଯାନ୍ତା ଦାଦା ପୁରା କୁଲ କରିଦିଅନ୍ତି ମାହୁଲଟାକୁ ଅଡିଏନ୍ସ ମାନେ ବି ରଜରେ ସିନେମାଟି ଦେଖିଲା ପରେ ପୁରା କୁଲ କୁଲ ହେଇକି ସିନେମାଟି ଥିଏଟର ଭିତରୁ ବାହାରକୁ ଆସନ୍ତୁ ରଜରେ ସିନେମାଟି ବହୁତ ସୁନ୍ଦର ଭାବରେ ଅଡିଏନ୍ସ ମାନଙ୍କ ମନକୁ ଛୁଁ ଆଣ୍ଡ ତା ସହିତ ସିନେମାଟି ସୁପର ଡୁପର ହିଟ୍ ହଉ ବହୁତ ବହୁତ ବେଷ୍ଟ ୱିଶେସ୍ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଶୁଭେଚ୍ଛା ଆଉ ବହୁତ ବହୁତ ଧନ୍ୟବାଦ ଶୋଟିକୁ ଆସିଥିବାରୁ ଆଣ୍ଡ ଆମକୁ ସମୟ ଦେଇଥିବାରୁ ଆଣ୍ଡ ଗୋଲମାଲ ଲଭ୍ର ସକ୍ସେସ୍ ପରେ ଆମେ ଆଉଥରେ ଏମିତି ଦେଖା ହେବା ବୋଲି ମୁଁ ଆଶା କରୁଛି ସମସ୍ତଙ୍କୁ ଆମର ଅନେକ ଅନେକ ଅଭିନନ୍ଦନ ରଜରେ ଗୋଲମାଲ ଲଭ୍ ଆସନ୍ତୁ ହଲ୍କୁ ଦୁଇ ଘଣ୍ଟା ଅଢ଼େଇ ଘଣ୍ଟା ବସିବେ ମୁଁ ଗ୍ୟାରେଣ୍ଟି ଦେଉଛି 100% ହସିବେ ଯିବେ ଶାସ୍ତ୍ର କହୁଛି ଖୁଦ୍ ହସ ସବକ ହସାଓ ଲେକିନ୍ ଖୁଦ୍ ଫସ୍କେ କିସକୋ ଫସାନା ନାହିଁ ଆସିବେ ହସିବେ ଯିବେ ଟିକେ ମଜା ମଜା ହସ ଏଇ ଯୋଉ କୁନ୍ଥାଳିଆ ହସ ହ୍ୟାଲୋ ଫର୍ମାଲିଟି ବାଲା ଏଇ ଫିଲ୍ମ ଦେଖିଲେ ପୁରା ସମସ୍ତେ ଖୋଲିକି ପୁରା ହସି ଏଇ ହସଟା ଏଇଟୁ ବାହାରି ଆମେ ସମସ୍ତେ ଦେଖିବାକୁ ଯିବୁ ଆପଣମାନଙ୍କୁ ବି ଅନୁରୋଧ ରହିଲା ଗୋଲମାଲ ଲଭ୍ ରଜରେ ଡେଫିନେଟଲି ଦେଖିବାକୁ ଯାଆନ୍ତୁ ୱିଥ୍ ଫ୍ୟାମିଲି ସୋ ଆଜିର ଏପିସୋଡ୍କୁ ଆମେ ଏଇଠି ସାରିବୁ ଦେଖା ହେବା ଆପଣଙ୍କ ସହିତ ମେକିଂ ଅଫ୍ ଗୋଲମାଲ ଲଭ୍ରୁ ଆଉ ଗୋଟେ ନୂଆ ଏପିସୋଡ୍ ସହିତ ଟିଲ୍ ଦେନ୍ ହ୍ୟାଭ୍ ଫନ୍ ଆଣ୍ଡ କିପ୍ ୱାଚିଂ ତାରକ ମ୍ୟୁଜିକ୍ ସବୁଦିନ ପରି ଆଜି ବି ଇଏ ଲଣ୍ଡନ ଯିବାର ସ୍ୱପ୍ନ ଆଉ ଟିକେ ସ୍ୱପ୍ନଟା ଲମ୍ବି ଯାଇଥିଲା ଲଣ୍ଡନରେ ପହଞ୍ଚି ଯାଇଥାନ୍ତି ଥରେ ଖାଲି ଲଣ୍ଡନରେ ମୁଁ ଏନ୍ଆର୍ଆଇକୁ ବାହିକି ସେଟେଲ୍ ହେଇଯାଏ ପାଉଣ୍ଡରେ ତମକୁ ସେଟେଲ୍ କରିବି ମୁଁ ଲଣ୍ଡନରେ ଯାଇ ସେଟେଲ୍ ହେବି ପ୍ୟାର କରିବି କୁଞ୍ଚମ କୁଞ୍ଚମ ଓ ମୈ ଜାନମ ପୁଅଟା ଯେମିତି ବି ହଉ ଚଳିବ ହେଲେ ତାର ଗୋଟେ ଫ୍ୟାମିଲି ଥିବା ଦରକାର ବେଳା ଖରାପ ପଡ଼ିଲେ ମାମୁଁକୁ ବି ବାପା କରିବାକୁ ପଡ଼େ ମୋର ତ ମାମୁଁ ବି ନାହିଁ ବାହା ହେବି ବାହା ହେବି ବାହା ହେବି ୟାଠୁ ବେଟର ଫ୍ୟାମିଲି ମତେ ଆଉ ମିଳିବନି ମୋ ଝିଅର ବାହାଘର ପ୍ରସ୍ତାବ ନେଇଛନ୍ତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲଗେଇବି ସର୍ଜିକାଲ ଷ୍ଟ୍ରାଇକ୍